ମାଫିଆ ନେବେ ବୋଲି ମ୍ୟାପ୍‌ରୁ ହଟାଇଦେଲେ। ପାହାଡ଼ ଥିବା ଜାଗାକୁ ଦର୍ଶାଇଦେଲେ ଜଙ୍ଗଲ। ବାଲେଶ୍ୱର ବାଗୁଡ଼ି ପାହାଡ଼ର ବଡ଼ ଗୁମର ଏ ପାହାଡ଼ ମ୍ୟାପ୍‌ରେ ପାଲଟୁଛି ଜଙ୍ଗଲ। ଛାତିକୁ ଥରାଇ ଦେଉଥିବା 64ଟି ଖଣିରୁ ଡିନାମାଇଟ୍ ବିସ୍ଫୋରଣର ଶବ୍ଦ। ଘର ଛାଡ଼ି ଚାଲି ଯାଉଛନ୍ତି ମୁହଁମୁହାଣ ଓ ଖଞ୍ଜା ମାହାଲ ପଞ୍ଚାୟତର ଗ୍ରାମବାସୀ। ଆଉ କିଛି ବିପଦ ଭିତରେ ବାଧ୍ୟ ହୋଇ ଭିଟାମାଟିକୁ ଜାବୁଡ଼ି ଧରିଛନ୍ତି। କୁଲଜିହା ଅଭୟାରଣ୍ୟରେ ହାତୀ କରିଡରକୁ ବି ଉପହାସ। ତଥ୍ୟ କହୁଛି 2001ରେ ବାଗୁଡ଼ି ପାହାଡ଼କୁ ହାତୀ କରିଡର ଭାବରେ ସାମିଲ କରାଗଲା। ବିଜ୍ଞପ୍ତି ପ୍ରକାଶ କରିବା ସହିତ ହାତୀ ସଂରକ୍ଷଣ ଯୋଜନାରେ ସାମିଲ କରିଥିଲେ ସରକାର। ପ୍ରଥମେ ଚଞ୍ଚକତା କରି ମ୍ୟାପ୍‌ରୁ ପାହାଡ଼ ଗାଏବ କରିଦେଲେ, କିନ୍ତୁ କୁଲଜିହା ଅଭୟାରଣ୍ୟକୁ ଲାଗିଥିବା ବାଗୁଡ଼ି ପାହାଡ଼କୁ କେନ୍ଦ୍ର ସରକାର ଇକୋ ସେନ୍ସିଟିଭ୍ ଘୋଷଣା ପରେ ତାକୁ ଚଞ୍ଚକତା କରି କିଭଳି ହଟାଇବେ ତାକୁ ନେଇ ଆରମ୍ଭ ହେଲା ଚକ୍ରାନ୍ତ। ବାଗୁଡ଼ି ଘଟଣା ବିଷୟରେ ମୁଁ କଲେକ୍ଟରଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖିଛି, ଫୋନ୍ରେ ବି ଆଲୋଚନା କରିଛି, ବସିକି ବି ଚର୍ଚ୍ଚା କରିଛି। ସ୍କ୍ୱାଡ୍ ପଠାଇବା ଇଏ କରିବା ଏମିତି ହେଉଛି, ଥରେ ଥରେ ସ୍କ୍ୱାଡ୍ ବି ପଠାଇଛନ୍ତି, କିନ୍ତୁ ତାକୁ ସଫଳତାପୂର୍ବକ ଆଗ୍ରହପୂର୍ବକ ବନ୍ଦ କରାଯାଇପାରେନି। ଅତ୍ୟାଚାର କାରଣରୁ ନିଜେ ବଡ଼ ଡିପ୍ରେସ୍ ହୋଇଛନ୍ତି ସାଧାରଣ ଲୋକ, ଯେଉଁମାନେ ଏହାର ପ୍ରତିବାଦ କରୁଛନ୍ତି। ଇଏ କେତେ ଖଣି ମାଫିଆ ମାନଙ୍କ ଦ୍ୱାରା ଚାଲିଛି ଆଉ ପ୍ରଶାସନର ସହଭାଗିତା ଏଥିରେ ଅଛି ବୋଲି ମୋର ସନ୍ଦେହ ଅଛି। ଏ ବିଷୟରେ ଆମେ ବାକି ଅନ୍ୟ ଉପସ୍ଥିତ ଅଧିକାରୀଙ୍କୁ ବି ଯୋଗାଯୋଗ କରୁଛୁ, ଗ୍ରୀନ୍ ଟ୍ରିବ୍ୟୁନାଲ୍ ଏବଂ ମୁଁ ଆଜି ଇମିଡିଏଟଲି ତହସିଲଦାରକୁ କହିବ ଆକ୍ସନ୍ ଟେକନ୍ ରିପୋର୍ଟ ସବମିଟ୍ କରିବା ପାଇଁ, ସିଡିଏମ୍ ଆପଣଙ୍କୁ ପୁରା ଡିଟେଲ୍ ଜଣାଇବ। 1972 ଆକ୍ଟରେ କୌଣସି ବନ୍ୟଜନ୍ତୁ ଅଭୟାରଣ୍ୟ ବା ଜଙ୍ଗଲର 10 କିଲୋମିଟର ମଧ୍ୟରେ କିଛି ବି ବାଣିଜ୍ୟିକ କାରବାର ହୋଇପାରିବ ନାହିଁ, କିନ୍ତୁ ଏଠି ନିୟମକୁ ନିଜେ ଭାଙ୍ଗୁଛନ୍ତି ରାଜ୍ୟ ସରକାର, ଯାହାକୁ ବିରୋଧ କରି 2015ରେ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ସମାଜସେବୀ। ଗ୍ରୀନ୍ ଟ୍ରିବ୍ୟୁନାଲ୍‌ଙ୍କ ନିର୍ଦ୍ଦେଶ ଥିଲା ବେଆଇନ ପଥର ଖାଦାନକୁ ବନ୍ଦ କରିବାକୁ। ଏ ସୀମାକୁ କମାଇବାକୁ ସରକାରୀ ସ୍ତରରେ ଆରମ୍ଭ ହେଲା ଉଦ୍ୟମ, ଏଭଳିକି ତତ୍କାଳୀନ ସାଂସଦ ରବୀନ୍ଦ୍ର ଜେନା ଏବଂ ବିଧାୟକ ପରଶୁରାମ ଧଡ଼ା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ପ୍ରସଙ୍ଗ ଥିଲା ଇକୋ ସେନ୍ସିଟିଭ୍ ଜୋନ୍ 500 ମିଟର କମାଇ ଦିଆଯାଉ, ଫଳରେ ବାଗୁଡ଼ି ପାହାଡ଼ ଇକୋ ସେନ୍ସିଟିଭ୍ ଜୋନ୍ ମଧ୍ୟରୁ ବାହାରକୁ ଚାଲିଯିବ ଆଉ ଅବାଧରେ ଚାଲିବ ଖଣି ଖୋଳା। ତାମାନେ ଖଞ୍ଜାମାଲ ମହୁମୁହାଣ ଯେଇଟା ଶିମିଳିପାଳ ହଦଗଡ଼ ଆଉ କୁଲଡିଆକୁ ନେଇକି ହେଇଛି 3 ସେପ୍ଟେମ୍ବର 2001ରେ ଯେଉଁ ନୋଟିଫିକେସନ୍ ହେଇଥିଲା ପ୍ରୋଜେକ୍ଟ ଏଲିଫେଣ୍ଟ ଅଣ୍ଡର୍ରେ, ଏଗୁଡ଼ାକୁ ତା ଭିତରେ କମର୍ସିଆଲି କିଛି ଏଥିରେ ହେବା କଥା ନୁହେଁ। 300 ହେକ୍ଟର ମାନେ 2 କିଲୋମିଟର ଆଉ 1.5 କିଲୋମିଟର ପ୍ରଶସ୍ତ ପାହାଡ଼ ଆଉ 1000 ଫୁଟ ଉଚ୍ଚ ଇଏ ଏରିଆ ପୁରା ବଞ୍ଜର ଯେଉଁ କହନ୍ତି ତାହା ଦେଖେଇ ନକ୍ସା ପାସ୍ କଲେ। ତାହାର ପ୍ରକୃତ ତଦନ୍ତ କରି ଯେଉଁ ଫରେଷ୍ଟ ସେକ୍ରେଟାରୀ, ଯେଉଁ PCCF ଆଉ ଯେଉଁ DF ହଉ ଏଥିରେ ଇନଭଲ୍ଭ ରହିକି ଏଟାକୁ ଆବଡ଼ଖବଡ଼ ଦେବେ ବୋଲି ତାଙ୍କ ଉପରେ ଦଣ୍ଡବିଧାନ ହଉ। ରାଜ୍ୟ ସରକାରଙ୍କ ମାଫିଆ ପ୍ରେମ ଲୁଟିବାକୁ ମ୍ୟାପ୍କୁ ବଦଳାଇବାକୁ ପଛାଉ ନାହାନ୍ତି ସରକାର, ଯାହାର ତଦନ୍ତ କଲେ ସ୍ପଷ୍ଟ ହେବ ଏ ପୁରା ଷଡ଼ଯନ୍ତ୍ରରେ କିଏ କିଏ ସାମିଲ ଅଛନ୍ତି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ସ୍ୱରରୁ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।